କ'ଣ ତୁମେ ଭାବୁଛ କି ରେନ୍‌ଡ୍ରପ୍ ଗୁଡ଼ିକ ଲୁହ ପରି ହୋଇଥାଏ? ତାହେଲେ ଏହି ଭିଡିଓ କେବଳରୁ କେବଳ ତୁମ ପାଇଁ। ଯେତେବେଳେ ଆମେ ଛୋଟ ଥିଲୁ ସେତେବେଳେ ରେନ୍‌ଡ୍ରପ୍ ଗୁଡ଼ିକୁ ଡ୍ରଇଂରେ ଲୁହ ଆକାରରେ କାଟୁଥିଲୁ, କିନ୍ତୁ ରିଆଲିଟି ସମ୍ପୂର୍ଣ୍ଣ ଅଲଗା। ଆକ୍ଚୁଆଲି ରେନ୍‌ଡ୍ରପ୍ସ ଗୁଡ଼ିକ ସମ୍ପୂର୍ଣ୍ଣ ଗୋଲାକାର ହୋଇଥାଏ। Raindrops are spherical because of surface. ପାଣିରେ ଥିବା ୱାଟର ମଲିକ୍ୟୁଲ ପରସ୍ପରକୁ ସବୁ ଦିଗରୁ ସମାନ ଭାବରେ ଟାଣନ୍ତି, ଯାହାଦ୍ୱାରା କି ରେନ୍‌ଡ୍ରପ୍ସ ଗୁଡ଼ିକ ଏକ ରାଉଣ୍ଡ ସେପ୍ ନେଇଥାଏ। ନେକ୍ସଟ ଟାଇମ୍ ଯେବେ ବର୍ଷା ହେବ, ଭାବିବନି କି ରେନ୍‌ଡ୍ରପ୍ସ ଗୁଡ଼ିକ କାନ୍ଦୁଛନ୍ତି। ସେ ସାଇନ୍ସ ଫଲୋ କରୁଛି। ଓକେ। Thanks for watching.